ମେଡିକାଲରେ ଆଖି ବୁଜିଲେ ସ୍ୱାମୀ, ବେଡ୍ ସଫା କରିବାକୁ ପତ୍ନୀଙ୍କୁ ବାଧ୍ୟ କଲେ କର୍ମଚାରୀ। ଅସୁସ୍ଥ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ବଞ୍ଚାଇବା ନିମନ୍ତେ ମେଡିକାଲ ଧରି ଧାଇଁ ଆସିଥିଲେ ଗର୍ଭବତୀ ପତ୍ନୀ। ପାଖରେ ଆଉ ଏକ ଛୋଟ ଛୁଆ ବି ଥିଲା। ମାତ୍ର ମେଡିକାଲ ବେଡ୍ରେ ହିଁ ଛଟପଟ ହୋଇ ଚାଲିଗଲା ସ୍ୱାମୀର ଜୀବନ। ଏହା ଦେଖି ପତ୍ନୀ ଉପରେ ଆକାଶ ଛିଣ୍ଡି ପଡ଼ିଥିବା ବେଳେ ମୁଣ୍ଡ ପିଟି କାନ୍ଦୁଥିଲା। ମାତ୍ର ଉକ୍ତ ସମୟରେ ମେଡିକାଲ କର୍ତ୍ତୃପକ୍ଷ ଘଟାଇଲେ ଅମାନବୀୟ କାଣ୍ଡ। ମହିଳାଙ୍କ ସ୍ୱାମୀ ଯେଉଁ ବେଡ୍ରେ ଆଖି ବୁଜିଥିଲା, ତାହାକୁ ସଫା କରିବାକୁ ସେମାନେ ମହିଳାଙ୍କୁ ବାଧ୍ୟ କଲେ। ସିଣ୍ଡୋରୀ ଜିଲ୍ଲାର ଗାଡାସରଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ଏପରି ଘଟଣାର ଭିଡିଓ ଭାଇରାଲ ହେଉଥିବା ବେଳେ ଏହାକୁ ଚାରିଆଡୁ ନିନ୍ଦା କରାଯାଉଛି। ସଭ୍ୟ ସମାଜରେ ଏପରି ଦୃଶ୍ୟ କାମ କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇ 2 ଜଣଙ୍କୁ ନିଲମ୍ବିତ କରିବା ବେଳେ ମେଡିକାଲ ଇନଚାର୍ଜଙ୍କୁ ବଦଳି କରିଛନ୍ତି। ଏନେଇ ଡିଣ୍ଡୋରୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତରଫରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି। ଗତ 31 ତାରିଖରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଅନୁସାରେ, ଗାଡାସରଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମୃତ୍ୟୁ ରୋଗୀଙ୍କ ପତ୍ନୀଙ୍କୁ ବେଡ୍ ସଫା କରିବାକୁ ବାଧ୍ୟ କରାଯାଉଛି। ଚିକିତ୍ସାଳୟରେ ସଫା ରଖିବା ନିମନ୍ତେ କର୍ମଚାରୀ ଥିବା ସତ୍ତ୍ୱେ ଜଣେ ମୃତକଙ୍କ ପତ୍ନୀଙ୍କ ଏପରି କାମ କରାଇବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏନେଇ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଇ ନୋଟିସ ଜାରି କରାଯାଇଥିବା ବେଳେ ତାଙ୍କ ଉତ୍ତର ସନ୍ତୋଷଜନକ ନୁହେଁ। ତେଣୁ ଏପରି ଏକ ଘୃଣ୍ୟ କାମ କରିବାର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।